प्रिय छात्र छात्री तुमको कामदेव साधना पब्लिक स्कूल ऑनलाइन क्लास को स्वागत। चतुर्थ अध्याय मु तुमको हरपापा और महेन्द्रदार सभ्यता विषय पढ़ाई थी। आज पढ़ा विभिन्न विभिन्न जीवन धारण प्रणाली। ग्रीष्म छुट्टी मानस कटक मामू घर को बुली जाता ता मामू ताकू सेठार थिबा एक लाइब्रेरी को नहीं जाइथिले। लाइब्रेरी कहिले जेउठारे पुरातन लेखक लेखा सांग को आधुनिक जुगर लेखा विभिन्न प्रकार बही रो गंताघर को बुझाए। से ही लाइब्रेरी रे एक कोठरी रे अनेक पुणा बही मानस देखिबा को पाइला। सेथिमध्ये थिबा वेदर चारिगोटी बही ताकु तार दृष्टि को आसिला। वेद कौन जानिया पाई से मामू को प्रश्न कला। उत्तर मामू जहा कहले आस आमे पढ़िबा। आम देश भारतर सबुठारु पुराण ग्रंथ हेउछि वेद। वेदर शब्द रो अर्थ हेउछि ज्ञान। सर्वमोट चारोटी वेद अछि सेगुडिक ऋग्वेद सामवेद यजुर्वेद एवं अथर्व वेद। एथिमध्यरु ऋग्वेद पंजाब अंचल रे प्रथमे रचना करा दैथिला। अन्य वेद गुड़िक गंगा नदी उपत्यका अंचल रे रचित होइथिला। वेद हेउछि आर्य मानंकर ग्रंथ। यहार मंत्र गुड़िक मुनि ऋषि माने संस्कृत भाषा रे मौखिक भाव रे रचना करथिले। अनेक दिन परे जेतेबेले लोक माने लेखि सिखिले सेतेबेले वेद गुड़िक लेखा गला। प्रथमे वेदर मंत्र गुड़िक लोक माने शुणी शुणी मन रखुथिले। एणु वेदर अन्य नाम हेउछि श्रुति। प्राय ख्रीष्टपूर्व 1500 मसीहा अर्थात प्राय 3500 वर्ष पूर्वे ऋग्वेद रचना कराइथिबा विश्वास करा जाए। या 10 भाग बा मंडल विभक्त। एथिरे इंद्र वरुण अग्नि मित्र आदि देवतांकर उद्देश्य रे प्रार्थना रहिछि। ऋग्वेद सहित ईरान रो सबुठारु प्राचीन ग्रंथ अवस्था रो अनेक सामंजस्य रहिछि। साम शब्दर अर्थ हला गान। सामवेद रे अनेक संगीतमय प्रार्थना थिबा बेले यजुर्वेद रे धर्म व पूजा कर्मर पद्धति रहिछि। अथर्व वेद रे भूत प्रेत दूर करिया पय विभिन्न मंत्र रहिछि। ऋग्वेदर समय हेउछि अनुमानिक ख्रीष्टपूर्व 1500 रु 1000 मसीहा एवं अन्य वेद गुड़िक ख्रीष्टपूर्व 1000 रु 600 मसीहा मध्ये रचना करा जायथिला। प्रथमटी को ऋग्वेद युग और द्वितीय समय को परवर्ती बा उत्तर वैदिक युग कहा जाए। उपनिषद हेउछि वेदर एक अंश। एथिरे आत्मा परात्मा बा ब्रह्म मोक्ष आदि विषय रे लेखा होइछि। तेणु उपनिषद हेउछि वेदर एक अंश जहाँधरे आत्मा परात्मा ब्रह्म मोक्ष आदि विषय रे लेखा होइछि। वैदिक साहित्यरु आम्भे माने आर्य मानकर सामाजिक जीवन अर्थनीति धर्म और शासन व्यवस्था विषय जानिपारु। तेणु वैदिक साहित्यरे आर्य मानकर जीवनधारण प्रणाली से मानकर अर्थनीति अर्थात वाणिज्य व्यवसाय धर्म और शासन व्यवस्था विषय आम जापार। वैदिक साहित्य छड़ा प्रत्नतात्विक खनन रु से युगर सभ्यता विषय जमापड़ी। हस्तिनापुर अतिरंजीखेरा नोहा आदि स्थान रु मिलता मटिपात्र परवर्ती वैदिक युगर संस्कृति विषय जना पड़े। से पात्र गुड़िक है धूसर रंगर चित्रटी माटी पात्र लाल कला रंगर या माटी पात्र। तेणु वैदिक युगर हस्तिनापुर अतरंजीखेरा नोहा आदि स्थान मिलता मटिपात्र
ଆମେ ପରବର୍ତ୍ତୀ ବୈଦିକ ଯୁଗର ସଂସ୍କୃତି ବିଷୟରେ ଜଣାପଡ଼ୁ ଜଣା ଜାଣିପାରୁ। ସେହି ପାତ୍ର ଗୁଡ଼ିକ ଧୂସର ରଙ୍ଗର ଓ ଲାଲ ବା ଓ କଳା ରଙ୍ଗର ମାଟି ପାତ୍ର। ତାପରେ ଦେଖିବା ଶାସନ ବ୍ୟବସ୍ଥା। ଆର୍ଯ୍ୟମାନେ ବହୁ ସଂଖ୍ୟକ ଗାଈ ଗୋରୁ ଘୋଡ଼ା ଆଦି ପଶୁଙ୍କ ସହିତ ବିଭିନ୍ନ ଦଳରେ ଭାରତରେ ପ୍ରବେଶ କରିଥିଲେ। ପ୍ରଥମେ ଯାଯାବର ଜୀବନଯାପନ କଲା ପରେ କୃଷି କାର୍ଯ୍ୟରେ ନିଜକୁ ନିୟୋଜିତ କଲେ। ତେଣୁ ଆର୍ଯ୍ୟମାନେ ଯେତେବେଳେ ପ୍ରଥମେ ଭାରତକୁ ପ୍ରବେଶ କଲେ ସେମାନେ ଯାଯାବର ଜୀବନ ଅତିବାହିତ କରୁଥିଲେ। ତାପରେ ନିଜକୁ କୃଷି କାର୍ଯ୍ୟରେ ନିୟୋଜିତ କଲେ। ଜନ୍ ଓ ବିଶ୍ ଏହି ଦୁଇଟି ଶବ୍ଦ ଋଗ୍ବେଦରେ ବହୁବାର ବ୍ୟବହାର କରାଯାଇଛି। ଦଳରେ ଥିବା ସମସ୍ତ ଲୋକଙ୍କୁ ଜନ୍ ରୂପେ ଗ୍ରହଣ କରାଯାଇଥିବା ବେଳେ ବିଶ୍ ଦଳର କେତେକ ସଂଗଠନକୁ ବୁଝାଯାଇଥିଲା। ତା ଅର୍ଥ ଜନ୍ ହେଲେ ଲୋକମାନେ, ବିଶ୍କୁ ସଂଗଠନ ରୂପେ ବୁଝାଯାଉଥିଲା। ଦଳର ସବୁଠାରୁ ଶକ୍ତିଶାଳୀ ବିବେଚିତ ବ୍ୟକ୍ତିକୁ ରାଜନ୍ ବୋଲି ଗ୍ରହଣ କରୁଥିଲେ। କେତେଗୁଡ଼ିଏ ପରିବାର ବା କୁଳକୁ ନେଇ ଗ୍ରାମର ସୃଷ୍ଟି ହୋଇଥିଲା। ପରିବାର ଓ ଗ୍ରାମର ମୁଖ୍ୟମାନଙ୍କୁ ଯଥାକ୍ରମେ କୁଳପ, ବ୍ରଜପତି ବା ଗ୍ରାମୀଣ କୁହାଯାଉଥିଲା। ରାଜତନ୍ତ୍ର ମୁଖ୍ୟ ଶାସନ ବ୍ୟବସ୍ଥା ଥିଲା ଓ ରାଜା ବହୁତ କ୍ଷମତାଶାଳୀ ଥିଲେ। ତେଣୁ ଆମେ ଜାଣିଲେ ରାଜନ୍, ଯିଏକି ରାଜା, ସେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ରୂପେ ଲୋକମାନେ ତାଙ୍କୁ ଗ୍ରହଣ କରୁଥିଲେ। ତେଣୁ କେତେଗୁଡ଼ିଏ ପରିବାର ବା କୁଳକୁ ନେଇ ଗ୍ରାମର ସୃଷ୍ଟି ହୋଇଥିଲା। ପରିବାର ଗ୍ରାମର ମୁଖ୍ୟମାନଙ୍କୁ ଯଥାକ୍ରମେ କୁଳପ, ପ୍ରଜାପତି ବା ଗ୍ରାମୀଣ କୁହାଯାଉଥିଲା। ରାଜତନ୍ତ୍ର ମୁଖ୍ୟ ଶାସନ ବ୍ୟବସ୍ଥା ଥିଲା ରାଜା ଓ ବହୁତ କ୍ଷମତାଶାଳୀ ଥିଲେ। ତାପରେ ଦେଖିବା ଗ୍ରାମ୍ୟ ଜୀବନ। ଆର୍ଯ୍ୟ ଦଳଗୁଡ଼ିକ ବିଭିନ୍ନ ଗ୍ରାମରେ ବସବାସ କରୁଥିଲେ। ଗ୍ରାମର କେତେଗୁଡ଼ିଏ ପରିବାରକୁ ନେଇ ଗଠିତ ହେଉଥିଲା। ପରିବାର ସମସ୍ତ ସଦସ୍ୟ ଏକାଠି ରହୁଥିଲେ। କୃଷି ସେମାନଙ୍କର ପ୍ରଧାନ ଜୀବିକା ଥିଲା। ତାହା ସହିତ ସେମାନେ ପଶୁପାଳନ କରୁଥିଲେ। ତେଣୁ ଆର୍ଯ୍ୟମାନେ ଦଳ ଦଳ ହୋଇ ବାସ କରୁଥିଲେ। ପରିବାର ସମସ୍ତ ସଦସ୍ୟ ଏକାଠି ରହୁଥିଲେ। ସେମାନଙ୍କର ପ୍ରଧାନ ଜୀବିକା ଥିଲା କୃଷି କାର୍ଯ୍ୟ। ତା ସହିତ ସେମାନେ ମଧ୍ୟ ପଶୁପାଳନ କରୁଥିଲେ। ବିଭିନ୍ନ ପ୍ରକାର ପଶୁ ସେମାନେ ପାଳନ କରୁଥିଲେ ବା ପୋଷୁଥିଲେ। ଗାଈକୁ ସମ୍ପତ୍ତି ବୋଲି ବିବେଚନା କରାଯାଉଥିଲା। ତା'ର୍ଥ ଗାଈ, ଯେତେ ଯାହାର ଗାଈ ଅଛି ସେତେବେଳେ ସେ ନିଶ୍ଚିନ୍ତ ଧନୀଙ୍କ ଶ୍ରେଣୀରେ ଗଣାଯାଉଥିଲେ। ନାରୀମାନେ ପୁରୁଷମାନଙ୍କ ସହିତ ବିଭିନ୍ନ କାର୍ଯ୍ୟ ଯାଗଯଜ୍ଞରେ ଯୋଗ ଦେଉଥିଲେ। ଘୋଷ, ଲୋପାମୁଦ୍ରା ଆଦି ନାରୀମାନେ ବୈଦିକ ମନ୍ତ୍ର ରଚନା ଓ ପଠନ କରୁଥିଲେ। ତେଣୁ ଯେଉଁ ନାରୀମାନେ ବେଦର ମନ୍ତ୍ର ରଚନା ଏବଂ ପାଠ କରୁଥିଲେ ସେ ନାରୀମାନଙ୍କୁ ଘୋଷ ଓ ଲୋପାମୁଦ୍ରା କୁହାଯାଉଥିଲା। ବୈଦିକ ଯୁଗର ଆରମ୍ଭ ସହିତ ଭାରତକୁ ଘୋଡ଼ାମାନଙ୍କର ଆଗମନର ଘଟଣା ବିଶେଷ ଗୁରୁତ୍ୱପୂର୍ଣ୍ଣ ଥିଲା। ଘୋଡ଼ା ଚାଳିତ ରଥମାନଙ୍କୁ ଯୁଦ୍ଧରେ ବ୍ୟବହାର କରାଯାଉଥିଲା। ତେଣୁ ବୈଦିକ ଯୁଗରେ ହିଁ ଭାରତକୁ ଘୋଡ଼ାମାନଙ୍କ ଆସିଥିଲେ ଏବଂ ଘୋଡ଼ାମାନଙ୍କୁ ରଥରେ ଜୋଟାଯାଇ ଯୁଦ୍ଧ କାର୍ଯ୍ୟରେ ଲଗାଯାଉଥିଲା। ଆର୍ଯ୍ୟମାନେ ତିନି ଶ୍ରେଣୀରେ ବିଭକ୍ତ କରାଯାଉଥିଲା। ଶାସକ ଶ୍ରେଣୀର ରାଜା, ତାଙ୍କର କର୍ମଚାରୀ, ଯୋଦ୍ଧା ରହୁଥିଲେ। ତେଣୁ ଶାସକ ଶ୍ରେଣୀରେ ରାଜା, ତାଙ୍କର କର୍ମଚାରୀ, ଯୋଦ୍ଧା ରହୁଥିଲେ। ପ୍ରଥମ ଶ୍ରେଣୀରେ ଏମାନେ ରହୁଥିଲେ। ଦ୍ୱିତୀୟ ଶ୍ରେଣୀରେ ପୁରୋହିତ ରହୁଥିଲେ ଓ ତୃତୀୟ ଶ୍ରେଣୀ ଥିଲେ ସାଧାରଣ ଲୋକ। ଋଗ୍ବେଦୀୟ ସମୟରେ ଶେଷ ଭାଗ ବେଳକୁ ସମାଜରୁ ଚାରି ବର୍ଣ୍ଣରେ ବିଭକ୍ତ କରାଗଲା। ତେଣୁ ଋଗ୍ବେଦ ସମୟରେ ସମାଜକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ସେ ହେଲା ବ୍ରାହ୍ମଣ, ଯିଏକି ଧର୍ମ କାର୍ଯ୍ୟ କରୁଥିଲେ, କ୍ଷତ୍ରିୟ ଶାସନ ଓ ଯୁଦ୍ଧ କାର୍ଯ୍ୟ କରୁଥିଲେ, ବୈଶ୍ୟ ଚାଷ ଓ ବିଭିନ୍ନ ପଦାର୍ଥ ଉତ୍ପାଦନ କରୁଥିଲେ, ଶୂଦ୍ର ଅନ୍ୟ ତିନି ବର୍ଣ୍ଣର ସେବା କରୁଥିଲେ। ଲୋକମାନେ ଦୁଗ୍ଧଜାତ ଖାଦ୍ୟ ବେଶୀ ପରିମାଣରେ ଖାଉଥିଲେ। ଏତଦ୍ ବ୍ୟତୀତ ବିଭିନ୍ନ ଫଳମୂଳ, ପନିପରିବା, ଡାଲି ଜାତୀୟ ପଦାର୍ଥ
ଓ ମାଂସ ଇତ୍ୟାଦି ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ଗହମ ଯଅ ସେମାନଙ୍କର ପ୍ରଧାନ ଖାଦ୍ୟ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଧାନ ଉତ୍ପାଦନ କରି ଶିଖିଥିଲେ। ଋଗ୍ବେଦରେ ପାନୀୟ ରୂପେ ସୋମରସ ଓ ସୁରାର ଉଲ୍ଲେଖ ଅଛି। ପାନୀୟ ରୂପେ ସୋମରସ ଓ ସୁରାର ଉଲ୍ଲେଖ ଅଛି ମାନେ ପ୍ରକୃତିର ବିଭିନ୍ନ ଶକ୍ତିକୁ ଆର୍ଯ୍ୟମାନେ ପୂଜା କରୁଥିଲେ। ପ୍ରକୃତିର ଦୃଶ୍ୟାବଳୀ ପଛରେ ଯେ ଦେବତାମାନଙ୍କର ସଭା ଅଛି ଏ ପ୍ରକାର ବିଶ୍ୱାସ ଓ ଧାରଣା ସେମାନଙ୍କର ଥିଲା। ସେମାନେ ଉଷା ସୂର୍ଯ୍ୟ ଅଗ୍ନି ବରୁଣ ଇନ୍ଦ୍ର ଦେବତାମାନଙ୍କୁ ପୂଜା କରୁଥିଲେ। ପୃଥିବୀକୁ ମାତୃଦେବୀ ରୂପେ ପୂଜା କରୁଥିଲେ। ଦେବତା ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ଯଜ୍ଞାନୁଷ୍ଠାନର ଆୟୋଜନ କରାଯାଉଥିଲା। ଏଥିପାଇଁ ଘିଅ ଦୁଧ ଆଦି ଦ୍ରବ୍ୟ ଅଗ୍ନିରେ ସମର୍ପଣ କରାଯାଉଥିଲା। ତେଣୁ ଆର୍ଯ୍ୟମାନେ ପ୍ରକୃତିର ଉପାସ କରିଥିଲେ। ପ୍ରକୃତିର ଉଷା ସୂର୍ଯ୍ୟ ଅଗ୍ନି ବରୁଣ ଇତ୍ୟାଦିଙ୍କୁ ସେମାନେ ପୂଜା କରୁଥିଲେ ଏବଂ ପ୍ରକୃତିର ଦୃଶ୍ୟାବଳୀ ପଛରେ ଦେବତାମାନଙ୍କର ସତ୍ତା ଅଛି ବୋଲି ସେମାନଙ୍କର ବିଶ୍ୱାସ ଥିଲା। ତେଣୁ ପିଲାମାନେ ଏ ଯେଉଁ ଆମେ ଜୀବନ ଧାରଣ ପ୍ରଣାଳୀ ପଢ଼ିଲେ ସେଥିରେ ଶାସନ ବ୍ୟବସ୍ଥା ଗ୍ରାମ୍ୟ ଜୀବନ ଧର୍ମାନୁଷ୍ଠାନ ଆକୁ ତୁମେମାନେ ଭଲକି ପଢ଼ିବ। ଧନ୍ୟବାଦ।